ବିଶ୍ୱାସୀ ମିଳଇ ହଇତର୍କେ ବହୁଦୂର। ଏହି ବିଶ୍ୱାସର ମୂଳଦୁଆ ଉପରେ ଠିଆ ହୋଇଛି ଆସ୍ଥାର ଇମାରତ। ଏଠି ପଥର ବି ଈଶ୍ୱର, ଏଠି ଗଛ ବି ଭଗବାନ। ଅନେକ କିମ୍ବଦନ୍ତୀ, ଅନେକ ଲୋକକଥା ଆମ ବିଶ୍ୱାସର ନିଆଁକୁ ମଜବୁତ କରିଦିଏ। ଯେଉଁଥିପାଇଁ ଆମେ କେବେ ଆଶୀର୍ବାଦ ପାଇଁ ମାଙ୍କ ପାଦ ତଳେ ମୁଣ୍ଡ ନୁଆଇଁ ଦେଉ ତ ଆଉ କେବେ ଦେବତାଙ୍କ ପାଖରେ ଗୁହାରି କରୁ। ଐତିହ୍ୟ ଭରା ଆମ ଓଡ଼ିଶାରେ ରହିଛି ଅନେକ ଶକ୍ତିପୀଠ ଓ ଦେବୀପୀଠ। ଅଜବେ ସୃଷ୍ଟି, ଅଜବେ ସ୍ରଷ୍ଟା। ଯିଏ ଏମିତି ଏକ ଶବ୍ଦ ସୃଷ୍ଟି କରିଛି ସିଏ ହେଉଛି ମା। ତାଙ୍କ ଆଦେଶ, ତାଙ୍କ ଆଶୀର୍ବାଦ ବିନା ଗଛରୁ ପତ୍ରଟିଏ ବି ହଲିପାରେ ନା। ଆପଣ କେବେ ପଥର ଧୀରେ ଧୀରେ ବଢ଼ିବା ଶୁଣିଛନ୍ତି କି? ଆପଣ କେବେ ଶୁଣିଛନ୍ତି କି ବାଘ ଓ ବଳଦ ମଧ୍ୟରେ ମିଶିକରି ଚାଷ କରିବା? ଏହା ଶୁଣି ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗୁଥିବ ନା? ଆଜ୍ଞା, ଏହା ହିଁ ସତ୍ୟ। ତାହେଲେ ଆସନ୍ତୁ ଏମିତି ଏକ ଜାଗାକୁ ଯିବା ଯେଉଁଠି ଅଯୋଧ୍ୟାର ପ୍ରଭୁ ଶ୍ରୀରାମ ସ୍ୱାଭିମାନ ରକ୍ଷା କରିବା ପାଇଁ ବନବାସ କରି ଯାଇଥିବା ସମୟରେ ମାଙ୍କର ଏକ ଶିଳାମୂର୍ତ୍ତି ସ୍ଥାପନ କରିଥିଲେ, ଯାହାଙ୍କର ନାମ ହେଉଛି ରାମଚଣ୍ଡୀ। ଖୋର୍ଦ୍ଧା ଜିଲ୍ଲାର ଗଡ଼ମାଣିତ୍ରୀ ଗ୍ରାମରେ ଏକ ପର୍ବତର ଶିଖରରେ ବିରାଜମାନ କରିଛନ୍ତି ମା ରାମଚଣ୍ଡୀ। ଓଡ଼ିଶା ହେଉଛି ଶୈବ ଶାନ୍ତ ଓ ଶୈବ ଧର୍ମର ଅନ୍ୟାନ୍ୟ ସମନ୍ୱୟ ସ୍ଥଳୀ। ଆମ ରାଜ୍ୟର ପ୍ରତି ଜିଲ୍ଲାରେ ରହିଛି ଅନେକ ପ୍ରସିଦ୍ଧ ଶକ୍ତିପୀଠ, ଯେଉଁ ଦେବୀଙ୍କ ମହିମା ଭକ୍ତମାନଙ୍କୁ ମୋହିତ ଆକର୍ଷିତ କରିଥାଏ। ଏମିତି ଏକ ଶକ୍ତିପୀଠ ହେଉଛି ଏହି ଗଡ଼ମାଣିତ୍ରୀର ମା ରାମଚଣ୍ଡୀ ପୀଠ। ମାଦଳା ପାଞ୍ଜି ହେଉ କି ଇତିହାସର ପୃଷ୍ଠା ଗଡ଼ମାଣିତ୍ରୀ ଗଡ଼ ଦେଶଖ୍ୟାତି ଅର୍ଜନ କରିଛି। ଏହା ଥିଲା ପୁରୀ ରାଜାଙ୍କ ବିପଦକାଳୀନ ଆଶ୍ରୟସ୍ଥଳୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ମଧ୍ୟ ଏହିଠାରେ ହୋଇଥିଲା, ଯାହା ମାଦଳା ପାଞ୍ଜିରେ ଉଲ୍ଲେଖ ରହିଛି। ସେହିଭଳି ପାଇକ ବିଦ୍ରୋହ ସମୟରେ ଏହି ଅଞ୍ଚଳର ପାଇକମାନେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପାଇକମାନଙ୍କର ଆରାଧ୍ୟା ଦେବୀ ହେଉଛନ୍ତି ମା ରାମଚଣ୍ଡୀ। ମାଙ୍କ ପୂଜକଙ୍କ ନାମ ହେଉଛି ଚଣ୍ଡୀ। ରାମଚନ୍ଦ୍ର ମାଙ୍କ ଆରାଧନା କରିବା ପରେ ଦେବୀଙ୍କ ନାମ ରାମଚଣ୍ଡୀ ନାମରେ ବିଖ୍ୟାତ ହୋଇଥିଲା। ପାହାଡ଼ ଉପରେ ଏକ ବିଶାଳ ଶିଳାଖଣ୍ଡ ହେଉଛି ମାଙ୍କର ସ୍ୱରୂପ। ମାଙ୍କ ପାଖକୁ ଯିବା ପାଇଁ 72ଟି ପାହାଚ ରହିଛି। ପାହାଚର ଦୁଇ ପାର୍ଶ୍ୱରେ ମାନସିକଧାରୀ ଭକ୍ତମାନେ ସିଂହର ପ୍ରତିମୂର୍ତ୍ତିମାନ ବସାଇଥିବାର ଦେଖିବାକୁ ମିଳିଥାଏ। ପ୍ରାୟ 60ରୁ 70 ଫୁଟ ବିଶାଳ ପଥର ଢଳି ରହିଥିବାର ତାହା ସ୍ୱତଃ ସମସ୍ତଙ୍କୁ ଚକିତ କରିଦେଇଥାଏ। ମାଙ୍କ ବିଶାଳ ଶିଳାକୁ ନେଇ ଏକ ଲୋକକଥା ରହିଛି। ମାଙ୍କ ଶିଳା ନିକଟରେ ଏକ ତେନ୍ତୁଳି ଗଛ ରହିଥିଲା। ତେନ୍ତୁଳି ଗଛ ସହ ଢାଳ ଦେଇ ମାଙ୍କ ଶିଳା ବଢ଼ିବାରେ ଲାଗିଥିଲା। ଏକଦା ମାଙ୍କ ପୂଜା ପାଇଁ ପୂଜକ ତାଙ୍କ ହାତ ପାଇନଥିଲା। ତେଣୁ ରାଗରେ ପୂଜାରୀ ମାଙ୍କ ଶିଳାକୁ ଏକ ଚାପୁଡ଼ା ମାରିଥିଲେ। ଏବେ ସେହି ଶିଳାରେ ଚାପୁଡ଼ା ସହ ଫାଟ ସ୍ଥାନ ମଧ୍ୟ ରହିଛି। ଏହା ପରଠାରୁ ତେନ୍ତୁଳି ଗଛ ଓ ମା ବଢ଼ିନଥିବା ବୋଲି କୁହାଯାଏ। ମାଙ୍କ ମନ୍ଦିର ନିକଟରେ ବାଘ ସହ ବଳଦ ଯୋଡ଼ି ହୋଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ଏହା ପଛରେ ବି ଏକ ଜନଶ୍ରୁତି ରହିଛି। ଜନଶ୍ରୁତି ଅନୁଯାୟୀ ଏକଦା ମାଙ୍କ ବାହନ ବାଘ ପୂଜାରୀଙ୍କ ବଳଦକୁ ଖାଇ ଦେଇଥିଲେ। ଫଳରେ ପୂଜାରୀ ହଳ ନ କରିପାରିବାରୁ ସେ ମାଙ୍କ ପୂଜା ବନ୍ଦ କରିଦେଇଥିଲେ। ତାପରେ ମା ତାଙ୍କୁ ସ୍ୱପ୍ନାଦେଶ କରିଥିଲେ କାଲି ସକାଳୁ ବିଲ ହୁଡ଼ାରେ ଯାହାକୁ ବଳଦ ସହ ଯୋଚି ହଳ କରିବୁ ବୋଲି କହିଥିଲେ। ପୂଜାରୀ ସକାଳୁ ସକାଳୁ ବିଲକୁ ଗଲାପରେ ହୁଡ଼ାରେ ଏକ ବାଘ ଠିଆ ହୋଇଥିବାର ଦେଖିବାକୁ ପାଇଲେ। ସେହି ବାଘକୁ ଯୋଚି ସେ ହଳ କରିଥିଲେ। ଫଳରେ ମାଙ୍କ ମହିମା ଆହୁରି ଆଖପାଖ ଅଞ୍ଚଳରେ ବ୍ୟାପି ଯାଇଥିଲା। ଏବେ ବି ମାଙ୍କ ପିଠିରେ ବାଘ ଗୁମ୍ଫା ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ମହାସପ୍ତମୀରେ ହେଉଛି ମାଙ୍କ ପ୍ରସିଦ୍ଧ ପର୍ବ। ସେହିଦିନ ମା କାଳିସୀ ରୂପରେ ଉଭା ହେବା ସହ ଭକ୍ତଙ୍କ ମନସ୍କାମନା ପୂରଣ କରନ୍ତି ବୋଲି ବିଶ୍ୱାସ ରହିଛି। ସେହିପରି ରଜପର୍ବ ଯଜ୍ଞ ବି ମାଙ୍କ ନିକଟରେ ପାଳିତ ହୋଇଥାଏ। ମା ରାମଚଣ୍ଡୀଙ୍କ ପୀଠ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ପାଇଛି। ଏହି ମାଙ୍କ ପୀଠକୁ ହଜାର ହଜାର ଭକ୍ତ ଆସିଥାନ୍ତି। ଧୀରେ ଧୀରେ ମାଙ୍କ ପୀଠ ବିକଶିତ ହେବାରେ ଲାଗି